ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶିଖା ଆପଣମାନଙ୍କୁ ସ୍ୱାଗତ କରୁଛି ଶିଖାସ୍ ଗ୍ରୀନ୍ ଲାଇଫଷ୍ଟାଇଲରେ। ଯେମିତି ଆପଣମାନେ ଜାଣିଛନ୍ତି, ଆଜି ହେଲା ସୁଦଶା ବ୍ରତ। ପ୍ରତି ଓଡ଼ିଆ ଘରର ବୋହୂ ଭଳି ମୁଁ ବି ଆଜି ସୁଦଶା ବ୍ରତ କରିବା ପାଇଁ ରେଡ଼ି ହେଉଛି। ସକାଳୁ ଗାଧେଇ ପାଧେଇ ନିଜ ନିତ୍ୟକର୍ମ ସାରି ମୁଁ ରେଡ଼ି ହେଉଛି ପୂଜା କରିବା ପାଇଁ। ନିତ୍ୟକର୍ମ ସାରିଲା ପରେ ସବୁ ଓଡ଼ିଆ ବୋହୂ ପରି ମୁଁ ମଧ୍ୟ ସଜବାଜ ହୋଇ ରେଡ଼ି ହୋଇଯାଉଛି ଘରର ପୂଜା କରିବା ପାଇଁ। ଆଉ ହଁ, ମୁଁ ଆଜି ମୋ ବ୍ରାହ୍ମଣଙ୍କୁ ବି ଡାକିଛି, ସିଏ ଆସିଲେ ପୂଜା କରିବେ। ବାସ୍, ଆଉ ଡେରି କାହିଁକି? ଫଟାଫଟ ମୁଁ ଯାଇକି ରେଡ଼ି ହେଇଗଲି। ଏଇ ଦେଖନ୍ତୁ, ନନା ବି ଆସିଗଲେ ଆଉ ପୂଜା ବି ଆରମ୍ଭ ହେଇଗଲା। ଏଇ ଯେମିତି ଦେଖୁଛନ୍ତି ଆପଣମାନେ। ନନା ମଧ୍ୟ ଆମ ଓଡ଼ିଆ। ସେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛନ୍ତି। ମୁଁ ଆକ୍ଚୁଆଲି ଗୁହାଟୀରେ ରୁହେ। ତ ଗୁହାଟୀରେ ଥିବା ଜଗନ୍ନାଥ ମନ୍ଦିରରେ ଏ ନନା ପୂଜକ। ମୋ ଘରର ସଂକ୍ରାନ୍ତି ହୋମ ହେଉ କିମ୍ବା ସତ୍ୟନାରାୟଣ ପୂଜା କିମ୍ବା ନାରାୟଣ ପୂଜା, ସବୁଠି ମୁଁ ଏଇ ନନାଙ୍କୁ ହିଁ ଡାକେ। ଏବେ ମୋ ବ୍ରତ ପୂଜା ବି ହେଇଗଲା। ପାଶେ ଆସନ୍ତି ଯାଇନ ଯେ ବନସ୍ତେ ପଶିଲେ, ଭଙ୍ଗା ମନ୍ଦିର ଗୋଟାଏ ସେଠାରେ ନନା ଦେଖିଲେ। ବହି ପଢ଼ିବା ସହିତ ସୁଦଶା ବ୍ରତର ମହତ୍ଵ ବି ବୁଝେଇ କହୁଥାନ୍ତି। ଆଜି ଭାରି ଭଲ ଲାଗିଲା। ସଦା ଜୟ ସୁଦଶା ବ୍ରତର ମହତ୍ଵ କଥା ଜାଣି ଆଉ ମୁଁ ସେ ପୂଜା କଲି, ସେଥିପାଇଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ପୂଜା ସରିଲା ପରେ ନନା ମୋତେ ପୂଜା କରିବାକୁ ଦେଲେ। ମୁଁ ନିଜେ ଆଳତି ବି କଲି। ସୁନ୍ଦର ଭାବରେ ଆଜି ପୂଜା ମୋର ସମ୍ପନ୍ନ ହେଲା। ଠାକୁରଙ୍କ ପାଖରେ ଆଳତି କଲା ପରେ ମୁଁ ଯାଇକି ଘରର ସବୁଆଡ଼େ ଆଳତିକୁ ବୁଲେଇ ଆଣିଲି। ଏଇ ଦେଖୁଛନ୍ତି ଯେମିତି। ଏହାପରେ ସବୁଠୁ ଇମ୍ପୋର୍ଟାଣ୍ଟ କାମ, ବ୍ରତ ପିନ୍ଧିବା। ମୁଁ ବ୍ରତକୁ ନମସ୍କାର କରି, ପ୍ରଣାମ କରି ବ୍ରତକୁ ନିଜ ଡାହାଣ ହାତ ବାହୁରେ ବାନ୍ଧିଦେଲି। ଏବେ ମୋତେ ସୂର୍ଯ୍ୟ ପୂଜା କରିବାର ଥିଲା। ତ ଚଉରା ତଳେ ଅଛି ବେସମେଣ୍ଟରେ, ତ ସେଠିକି ଗଲି। ସେଠି ଯାଇକି ଚଉରା ସୂର୍ଯ୍ୟଙ୍କୁ ଜଳ ଦେଲି, ଚଉରା ପୂଜା କଲି। ଚଉରା ପୂଜା କରିସାରିଲା ପରେ ବନ୍ଦନା କରିକି ପୁଣି ଘରକୁ ଆସିଗଲି। କିଛି ଦିନ ହେବ ଏତେ ବର୍ଷା ହେଉଥିଲା ଯେ ଆସାମରେ ତ ବନ୍ୟା। ଯାହା ହଉ, ଆଜି କିନ୍ତୁ ଟିକେ ତ ଶୁଖିଲା ପାଗ କରିଥିଲା, ଯେଉଁଥିପାଇଁ କି ମୋତେ ପୂଜା କରିବାକୁ ଟିକେ ସୁବିଧା ହେଇଗଲା। ଉପରକୁ ଆସି ମୁଁ ଯାଇକି ଠାକୁରଙ୍କୁ ପୁଣି ପ୍ରଣାମ କଲି। କେତେ ସୁନ୍ଦର ଦେଖାଯାଉଛନ୍ତି ନା ମା? ସତରେ ବହୁତ ସୁନ୍ଦର। ଆଜି ତ ପୂଜା କଲାବେଳେ ଫୁଲ ବି ଖସିଛି, ତ ମା ବି ମୋ ପୂଜାରେ ଆଜି ସନ୍ତୁଷ୍ଟ। ତାପରେ ମୁଁ ନନାଙ୍କ ଜୁହାର ହେଇସାରିଲା ପରେ ମୋତେ ସେ ପାଦୁକା ଦେଲେ। ମୁଁ ଟିକେ ପାଦୁକା ଖାଇ ମୋ ବ୍ରତ ଭାଙ୍ଗିଲି ଆଉ ତାପରେ ଗୋଟେ ଗ୍ଲାସ୍ ପାଣି ବି ପିଇ ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ହେଇଛନ୍ତି ନା ଠାକୁର? ବହୁତ ସୁନ୍ଦର। ନନା ସଜେଇଛନ୍ତି, ବହୁତ ସୁନ୍ଦର କରିକି ସଜେଇଛନ୍ତି। 10 ପ୍ରକାର ଫଳ, 10 ପ୍ରକାର ଫୁଲରେ ମୁଁ ଆଜି ମାଆଙ୍କୁ ପୂଜା କରିଛି। ମାଆଙ୍କ ପାଖରେ ମୋର ଏତିକି ମିନତି, ମା ସମସ୍ତଙ୍କୁ ସାହା ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆରେ ହଁ, ମୁଁ ତ ଅଳତା ପିନ୍ଧିବା କଥା ପୁରା ଭୁଲି ଯାଇଥିଲି। ଅଚାନକ ମୋ ସାଙ୍ଗ ଆସି ପହଞ୍ଚିଗଲା। ସେ ବି ମୋତେ ସେ ହିଁ ମୋତେ ପିନ୍ଧେଇ ଦେଇଛି। କେତେ ସୁନ୍ଦର କରିକି ପିନ୍ଧେଇଛି ଦେଖନ୍ତୁ। Thank you mummy. ଆରେ ନା ନା, ସେ ମୋ ମମି ନୁହେଁ, ମୋ ସାଙ୍ଗର ନାଁ ହିଁ ମମି। ଶେଷରେ ସମସ୍ତଙ୍କ ଖାଇବା ସରିଲା ପରେ ବସି ଟିକେ ଭୋଗ ଖାଇଲି। ଆଜିର ପବିତ୍ର ଦିନଟି ମୋର ଏମିତି କଟିଲା। ଏଇଟା ଥିଲା ଆଜିର ସୁଦଶା ବ୍ରତର vlog. Thank you for watching. Please ସାଙ୍ଗମାନେ, do like, share, subscribe to my channel.